ଆପଣ ସେଇଟା ମାନେ ପ୍ରୁଫ୍ କରିଦେଇଛନ୍ତି, ମାନେ ଆମେ ଆମ ସମାଜ ଯେମିତି ଆମ ନାରୀ ଉପରେ ଯେମିତି ସେ ମାନେ ନାରୀର ମହତ୍ଵଟା ଦିଏ, ଆମେ ଆମ କଳିଙ୍ଗ ବୈଶ୍ୟ ସମାଜ ସେମିତି ନାରୀର ମହତ୍ଵଟା ଦିଏ। ଆଉ ଆପଣ ଯେଉଁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆସିଛନ୍ତି, ନାରୀ ସଶକ୍ତିକରଣ ପାଇଁ ଗୋଟେ ପ୍ରୋଗ୍ରାମ୍ଟେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାରୀ ଆଜି କେଉଁଥିରେ କମ୍ ନୁହେଁ, ନାରୀ ସବୁବେଳେ ଆଗରେ ଅଛି, ଆଗରେ ରହିବ ମଧ୍ୟ, ସେଇଠି ଆମ ସମସ୍ତଙ୍କର ପ୍ରୟାସ ଦରକାର। ସେଥିପାଇଁ ମୁଁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।